ସମ୍ପର୍କୀୟ କିଏ ଜଣେ ମାନେ କୌଣସି ଦୂର ସମ୍ପର୍କୀୟ ତାର ପିଲାଟି ସେ ରଖିବାକୁ ଚାହୁଁନଥିଲା, ତେଣୁ ପୁଣି ଥରେ ନବଜାତ ଶିଶୁକୁ ଉଦ୍ଧାର କଲା କଟକ ସିଡବ୍ଲ୍ୟୁସି। ସୂଚନା ଅନୁସାରେ କଟକ ଜିଲ୍ଲା ମାହାଙ୍ଗା ପଣସପୁର ପଞ୍ଚାୟତ ଅରଗଳିଆ ଗାଁରୁ 12 ଦିନର ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରିଛି କଟକ ଜିଲ୍ଲା ଚାଇଲ୍ଡ ୱେଲ୍ଫେୟାର କମିଟି। ଚୋରି ଅଭିଯୋଗକୁ ସନ୍ଦେହ କରି ଉକ୍ତ ଗାଁର ସୁଦାମ ସାହୁଙ୍କ ପୁଅ ବାପି ସାହୁ ଏକ ଶିଶୁ କନ୍ୟାକୁ କେଉଁଠାରୁ ଆଣିଥିବା ନେଇ ସିଡବ୍ଲ୍ୟୁସି ଅଫିସକୁ ସୂଚନା ମିଳିବା ପରେ ମାହାଙ୍ଗା ପୋଲିସର ଉପସ୍ଥିତିରେ ସିଡବ୍ଲ୍ୟୁସି ପକ୍ଷରୁ ତଦନ୍ତ କରାଯାଇ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ସିଡବ୍ଲ୍ୟୁସିର ଅଧ୍ୟକ୍ଷ ପ୍ରମୋଦ କୁମାର ଆଚାର୍ଯ୍ୟଙ୍କ କହିବା ଅନୁଯାୟୀ ଶିଶୁ କନ୍ୟାକୁ ତାଙ୍କ ସମ୍ପର୍କୀୟମାନଙ୍କ ପାଖରୁ ଆଣିଥିବା ନେଇ କହିଥିଲେ ପରିବାର ଲୋକେ। ଆମେ ସଠିକ୍ କାଗଜପତ୍ର ଯାଞ୍ଚ କଲା ପରେ ପିଲାଟିକୁ ହସ୍ତାନ୍ତର କରାଯିବା ନେଇ ସିଡବ୍ଲ୍ୟୁସିର ଚେୟାରମ୍ୟାନ୍ ପ୍ରମୋଦ କୁମାର ଆଚାର୍ଯ୍ୟ ପ୍ରତିକ୍ରିୟା ରଖିଛନ୍ତି। ପିଲା ବର୍ତ୍ତମାନ ରହିବ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନରେ, ସରକାରଙ୍କର ଯେଉଁ ଅଛି ବର୍ତ୍ତମାନ ରହିବ ବିଚାର ମାନେ ଇନକ୍ୱାରି ପର୍ଯ୍ୟନ୍ତ, ଫର୍ଦର ଇନକ୍ୱାରି ହେବ। ତେଣୁ ସେ ଯଦି ତାଙ୍କର ଯାହା କ୍ଲେମ୍ କରୁଛନ୍ତି ଯେ ପିଲାଟିର କାଗଜପତ୍ର ଅଛି, ଆମେ ବୈଠକ କଲେ ଦେଖାଯିବ। ପିଲାଟି ଯାହା କହୁଛନ୍ତି 12 ଦିନର ପିଲା ଝିଅଟି। ମାହାଙ୍ଗା ଅରଗଳିଆରୁ ସତ୍ୟବ୍ରତ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।